ହଜାରେ ବର୍ଷରୁ ଉର୍ଦ୍ଧ ପୁରୁଣା ସହର କଟକ, ଏହାର ଜାଜୁଲ୍ୟମାନ ଐତିହ୍ୟ, ଅନନ୍ୟ ସାଂସ୍କୃତିକ ପରମ୍ପରା ଏବଂ ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ କିମ୍ବଦନ୍ତୀର ସହର କୁହାଯାଉଥିବା ଏହି କଟକ ସହରର ଭୌଗୋଳିକ ଅବସ୍ଥିତି ମଧ୍ୟ ଅସାଧାରଣ। ସହରର ଉଭୟ ପାର୍ଶ୍ୱରେ ପ୍ରବାହିତ ଦୁଇ ନଦୀ କାଠଯୋଡ଼ି ଓ ମହାନଦୀ ଏଠାରେ ବସତି ସ୍ଥାପନଠୁ ନେଇ ସଭ୍ୟତାର ବିକାଶର ଚଳଚଞ୍ଚଳ ମୋକ ସାକ୍ଷୀ। ମୋଗଲ ମରହଟ୍ଟା ଶାସନଠୁ ନେଇ ଇଂରେଜ ଶାସନ ଓ ଜାତୀୟ ସ୍ୱାଧୀନତା ସଂଗ୍ରାମର ସ୍ମାରକୀ ବହନ କରେ ଏହି ପ୍ରାଚୀନ ସହର। ବାରବାଟୀ ଦୁର୍ଗ, ବାଲିଯାତ୍ରା ପଡ଼ିଆ ଏବଂ ରୂପାର ତାରକସି କାମ, ଏହିସବୁ କଟକ ସହରର ଐତିହ୍ୟକୁ ଯେତିକି ମହିମାନ୍ୱିତ କରନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉଚ୍ଚ ନ୍ୟାୟାଳୟ, ରାଜ୍ୟର ପ୍ରମୁଖ ବ୍ୟବସାୟିକ ପ୍ରାଣକେନ୍ଦ୍ର ମାଲକୋତାମ, ବାରବାଟୀ ଷ୍ଟାଡିୟମ ଏବଂ ରାଜ୍ୟର ସର୍ବବୃହତ୍ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ କଟକର ସାମ୍ପ୍ରତିକ ପରିଚିତିକୁ ସେତିକି ମର୍ଯ୍ୟାଦାବନ୍ତ କରନ୍ତି। କଟକର ଯେଉଁ ଦଶହରା, ତାର ଆରମ୍ଭଠୁ ଠାରୁ ଉଦ୍ଯାପନ ପର୍ଯ୍ୟନ୍ତ ଆପଣ ଯଦି ସବୁ ପର୍ଯ୍ୟାୟରେ ତାକୁ ଦେଖିବେ, କଟକ ଭାଇଚାରାର ସେଇଟା ଗୋଟେ ନିଚ୍ଛକ ନିଦର୍ଶନ ଭଳି ଜଣାପଡ଼େ। ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ କଟକର ଜନସାଧାରଣ ଏକାଠି ହୁଅନ୍ତି ଏବଂ ବିଭିନ୍ନ ପୂଜା କମିଟି ମାଧ୍ୟମରେ ଯେଉଁ ଶାରଦୀୟ କାର୍ଯ୍ୟକ୍ରମ ସବୁ ହୁଏ, ଯେଉଁଥିରେ ମା ଦୁର୍ଗାଙ୍କୁ ସମସ୍ତେ ପୂଜା କରନ୍ତି ଏବଂ ମଙ୍ଗଳ କାମନା କରନ୍ତି, ଆଉ ଯେଉଁଭଳି ଭାବରେ ଗୋଟେ ଧୁମ୍ଧାମ୍ରେ ପାଳନ କରନ୍ତି, ସେଇଟା ଦେଖିଲେ ନିଶ୍ଚିତ ଲାଗେ ଯେ କଟକର ଦୁର୍ଗା ପୂଜା, କଟକର ଦଶହରା ଅନ୍ୟଠାରୁ, ଅନ୍ୟ ଜାଗାର ଦଶହରାଠୁ ନିହାତି ଭାବରେ ଅଲଗା। ଆପଣମାନେ ଦେଖୁଥିବେ ଯେ ଯେଉଁ ମେଢ଼ ହୁଏ, ଚାନ୍ଦି ମେଢ଼, ସୁନା ମେଢ଼, ଇଏ ସବୁ ଯେଉଁ ମେଢ଼ ହୁଏ, ସେଥିରେ ଲୋକଙ୍କର କେତେ ନିଷ୍ଠା ବି ରହିଥାଏ। କେବଳ ସୌନ୍ଦର୍ଯ୍ୟ ପାଇଁ ନୁହଁ, ମାଆଙ୍କ ପାଇଁ ଯେଉଁ ନିଷ୍ଠା ରହିଥାଏ, ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ସ୍ୱେଚ୍ଛାସେବୀମାନେ, ସେମାନେ ତାଙ୍କର ସେହି ସାହି ସାହି ଭିତରେ ସେମାନେ ଲାଗିଥିବେ, କେମିତି ସୁନ୍ଦର ଭାବରେ ଲୋକମାନେ ଯାତାୟାତ କରନ୍ତୁ, କେମିତି ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରନ୍ତୁ, କେମିତି ସୁନ୍ଦର ଭାବରେ ଭସାଣି ହୁଏ। ଏଭଳି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏଭଳି ଗୋଟେ ଉତ୍ସାହପୂର୍ଣ୍ଣ ବାତାବରଣ ପାଇଁ ମାଆଙ୍କର କୃପା ରହୁ, କଟକର ଭାଇଚାରା ବଜାୟ ରହୁ। ଧନ୍ୟବାଦ। ସହର ଭିତରେ ରହିଛି ମା କଟକ ଚଣ୍ଡୀଙ୍କ ମନ୍ଦିରଠୁ ନେଇ ଅନେକ ମସଜିଦ, ଗୀର୍ଜାଘର ଓ ଗୁରୁଦ୍ୱାର, ତେଣୁ ଏହି ସହରର ଧାର୍ମିକ ସଂଘତି ଓ ବିଶ୍ୱ ଭ୍ରାତୃତ୍ୱର ଉଦାର ଭାବନା ସହଜରେ ଅନୁମେୟ କରାଯାଇପାରେ। ଆମର ଏ ମନ୍ଦିର ବଜାରରେ ବହୁତ ଆଗରୁ ଆମେ ମହାଦେବ ପୂଜା କରି ଆସୁଥିଲୁ। କିଛି ବର୍ଷ ପୂର୍ବରୁ ଏଠି ଗୋଟେ ମଣ୍ଡପ ତିଆରି କରିକି ଆମ ଦୁର୍ଗା କାଳୀ କାର୍ତ୍ତିକେଶ୍ୱର ପୂଜା କରୁଛୁ। ମମଦିଆ ବଜାରରୁ ଆମର ବଡ଼ା ଭାଇଙ୍କ ସାହାଯ୍ୟରେ ଏ ପୂଜା ସମାପନ ହୁଏ। କଟକ ସାରା ଭାଇଚାରାର ସହର, ଏଥିରେ ସବୁ ସମ୍ପ୍ରଦାୟ, ସବୁ ଶ୍ରେଣୀର ଲୋକ ସମସ୍ତେ ମିଶି କଟକ ସାରାରେ ପୂଜା କରନ୍ତି। ଅଧିକାଂଶ ପୂଜା କମିଟିରେ ଦେଖିବେ ମୁସଲିମମାନେ ଅଛନ୍ତି, ଆଉ ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ ଆମର, କାହିଁକିନା କଟକ ସହର ଭାଇଚାରା ସହର, ତେଣୁ କରିକି ଆମେ ବହୁତ ଗର୍ବ କରୁଛୁ କି ଆମେ କଟକ ସହରରେ ଜନ୍ମ ନେଇଛୁ। ଏ ଭାଇଚାରା ପୁରା ପୃଥିବୀରେ କେଉଁଠି ଦେଖିବାକୁ ପାଇବେନି, ଯାହା କଟକରେ ଅଛି। ପ୍ରସିଦ୍ଧ ଆଳୁଦମ ଦହିବରାଠୁ ନେଇ ବାଲିଯାତ୍ରାର ଠୁଙ୍କାପୁରୀ କଟକବାସୀଙ୍କର ପାଟିଲାଳ ସା ଖାଦ୍ୟ ରୁଚିର ପରିଚୟ ଦିଏ। ନମସ୍କାର ସମସ୍ତଙ୍କୁ, ମୋର ଶାରଦୀୟ ଅଭିନନ୍ଦନ। କଟକ ସହରର ମା ଦୁର୍ଗା ପୂଜା, ଯେଉଁଟା ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ଗୋଟାଏ ନୂତନ ଢଙ୍ଗରେ ସବୁବେଳେ କଟକରେ ପାଳନ କରିକି ଆସିଛନ୍ତି। ପାରମ୍ପରିକ ଭାବରେ ଏହି ସମୟରେ କଟକ ସହରରେ ଗୋଟେ ଖୁସିର ଲହର ସବୁଆଡ଼େ ଚାଲେ। ଏଠି
विशेष करी कटक रे आ कोठी भारतवर्ष रे एवं कलकत्ता रे कि भुवनेश्वर रे देखिया को मिले ना कि एठी पाखा पाखी 28 टी चांदी मेड़ अछि एवं मां को मुकुट मध्य सुनार अनेक जगह तयारी हिच एवं कटक रो पार्वण ऋतु आरंभ हुए इदरु सारे जाईगिरी कृष्ण धर्म रे विश्वास रखतबा कृष्ण को जन्मदिन 25 डिसेंबर ता मजरे गणेश पूजा रहिछि दुर्गा पूजा रहिछि लक्ष्मी पूजा रहिछि काली पूजा रहिछि एवं बाली यात्रा रहिछि ता पर एक्समस रे जाईगिरी हमर पार्वण ऋतु सारे ए पार्वण ऋतु जत आसे सब वर्गर लोक एठी सब राजनीतिक दल सब धर्मर लोक समस्ते आकु आनंद सहित पालन करते दुर्गा पूजा विशेष करी जतबले आसी जाए सेतिकोले कलेक्टर हुवंतु डीसीपी हुवंतु तांक स्तर रे बैठक हुए समस्त मुरबी कटकर सब पूजा कमिटी को नेकरी सब राजनेता को नेकरी ए पूजा केमिति पालन होबो एवं भसाणी यात्रा विशेष करी केमिति शृंखलित भाव रे हेई परिबो पुलिस प्रशासन याद रे गुटे गुरुत्वर दायित्व नियंती जिला प्रशासन मध्य गुटे गुरुत्वर दायित्व नियंती प्राचीन शहर कटक रे 12 मास रे 13 चात लागि रही थाए मिजासरे सौखिया कटकिया माने प्रत्येक उत्सव को अति आडंबर सहकारे पालन करिथांती विशेष करी पार्वणर ऋतु रे कटक शहरर जनजीवन होई उठे चलचंचल कटक शहरर बहु प्रतीक्षित उत्सव हेउछे शारदीय दुर्गा पूजा बा दशहरा शरत ऋतु पूर्वरु जन्माष्टमी तिथिरु एहि सार्वजनीन दुर्गा पूजा पई कटक शहरर साही बस्ती रे आरंभ होई जाय प्रस्तुति इतिहास कहे कटक शहरर प्रथमे मृण्मयी प्रतिमा पूजा 1509 मसीहारे बालुबजार ठारे आरंभ करा जायथिला तेणु कटक शहरर सार्वजनीन दुर्गा पूजा एक उत्सव भावरे जे 500 वर्ष तले आरंभ होइथिबा एहि परंपरा एबे केवल पूजा रे सीमित न रहि पालटी जायछि आनंद ओ उल्लासर भावप्रवणतारे शहरर विभिन्न प्राचीन देवीपीठ गुडिकरे मांकर 16 उपचार पूजा महालयर जथेष्ट पूर्वरु आरंभ होइसारिथिबा बेले पारंपरिक भावे मंडप गुडिकरे षष्ठी तिथिरु माँ दुर्गांकर विधि अनुसारे पूजार्चना करा जाइथाए तेबे कटकर साहिरे साहिरे दुर्गा पूजार उष्मता बेस पूर्वरु बारी हेइ पड़े भाईचारा सहर कटक्रे दशहरा पर्व एक निरा अनुभूति आम समस्त आनी थाए एथरक कोविड 19 पैंडेमिक पाई दशहरा दुई वर्ष बंद थी एथरक जनगहणी जोरसोर बहुत हो सबु धर्म एवं सबु दल उपरे आम समस्ते यही पर्व एकाठी होता निश्चिंत यह गोटे प्रति कटिका गर्वर विषय केवल कटक नुह सारा विभिन्न जिलूर ओडार और ओडा बाहर बहुत लोग धन्यवाद देवी आम प्रिय मुख्यमंत्री नवीन पट्टनायक सार को जे कि जिला प्रशासन एवं पुलिस प्रशासन एवं कटक महानगर निगम जहाँ जहाँ सहयोग दरकार प्रति पूजा मंडप को करें एथरक पूजा बहुत शांति श्रृंखला सहित पालन करशा करूँ भसाणी बहुत शांति श्रृंखला सहित पालन हो पवित्र षष्ठी दशमी दिन पर्यंत उत्सव मुखर हो उठे कटक सहर प्राय 170 रु अधिक मंडप रे पूजार समारोह सारा सहर को करि रखे पवित्र और मंत्रमय एई समस्त पूजा मंडप मध्यरु अनेक मंडप रे हर पार्वती मूर्ति मध्य पूजा पाइथान्ति सहरर समस्त पूजा मंडप रे मांकर चक्षुदान ठारु विसर्जन पर्यंत अत्यंत निष्ठार सहित पूजार्चना करा जाय थाए प्रत्यह चंडीपाठ संध्या आलती विधि मुताबक समापित होइथाए पवित्र महाषष्ठी रे बेलबरण और महाअष्टमी तिथि रे संधि पूजा श्रद्धालु मानंकु भक्ति भावनारे आकर्षित करिथाए विशेषतः महाअष्टमी सकाळ और दशहरा संध्यारे श्रद्धालु मानंकर असंभव भीड़ मंडप मानंकरे परिलक्षित हुए सर्वमंगल मांगल्य शिवे सर्वार्थ साधिके शरण्ये त्र्यम्बके गौरी नारायणी नमस्तुते मो नाम महेश्वर महापात्र रानीघाट दुर्गा पूजा कमिटर पूजक आमर एटी माँकर बंगीय मत अनुजाई पूजा करा जाए यह प्रथमे आमर शिव पार्वती पूजा करा जाउथिला आज को 60 वर्ष पूर्वे
କିନ୍ତୁ ଷାଠିଏ ବର୍ତ୍ତମାନ ଏଇନେ ଷାଠିଏ ବର୍ଷ ପର୍ବରୁ ମାଆଙ୍କର ଦୁର୍ଗାଙ୍କର ପୂଜା କରାଯାଉଛି। କଟକ ସହର ଦୁର୍ଗା ପୂଜାର ଆଉ ଏକ ଅନନ୍ୟ ପରମ୍ପରା ହେଲା କେତେକ ମଣ୍ଡପରେ ଦଶହରାରେ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଇଥାନ୍ତି, ଯେମିତିକି ଝାଞ୍ଜିରି ମଙ୍ଗଳାରେ ଶ୍ରୀ ଚୈତନ୍ୟ ଦେବଙ୍କ ପୂଜା ଏବଂ ପିଠାପୁର ମଣ୍ଡପରେ ଶ୍ରୀକୃଷ୍ଣଙ୍କର କାଳିୟ ତଳନ ରୂପ। ତେବେ ଦଶହରା ସମୟରେ ମା ଦୁର୍ଗାଙ୍କ ସହିତ ଗୋଟିଏ ମଣ୍ଡପରେ ଶ୍ରୀରାମଚନ୍ଦ୍ର ପୂଜା ପାଉଥିବାର ଦେଉଳ ସାହି ପୂଜା ମଣ୍ଡପରେ ଦେଖାଯାଏ। ଇଏ ହେଉଛି ଚୌଧୁରୀ ପୂଜା ଦୁର୍ଗା ପଞ୍ଚାୟତ କମିଟି। ମୁଁ ଚୌଧୁରୀ ପୂଜା ଦୁର୍ଗା ପଞ୍ଚାୟତ କମିଟିର କୋଷାଧ୍ୟକ୍ଷ ଶ୍ରୀ ସପନ କୁମାର ଗୁଇଁ। ଏଠାରେ ଆଜକୁ 1870 ମସିହାରୁ କାଳୀ ମାଆଙ୍କର ପୂଜା ହେଉଥିଲା। ବର୍ତ୍ତମାନ ଦୁର୍ଗା ପୂଜା ହେବା ପାଖାପାଖି 70 ବର୍ଷ ହୋଇଯିବ। ଆଉ 1955 ମସିହାରେ ଭାରତବର୍ଷରେ ପ୍ରଥମ ଚାନ୍ଦିମେଢ଼ ତିଆରି ହୋଇଥିଲା। ଆଉ 1956 ମସିହାରେ ଏ ଚାନ୍ଦିମେଢ଼ ଆମ ଦୁର୍ଗାଙ୍କ ଦେହରେ ଲାଗିଥିଲା। ଏଇ ଚାନ୍ଦିମେଢ଼ରେ ଆମର 250 କିଲୋର ଚାନ୍ଦି ଲାଗିଛି। ଆମେ ବର୍ତ୍ତମାନ ଏଥିରେ ଆମର ପାଖାପାଖି 25 କିଲୋର ସୁନାର ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇଯାଇଛି। ଆମର ଭବିଷ୍ୟତର ଏମ୍ ଅଛି ଯେ ଆମେ ଏହାକୁ ସୁନା ମେଢ଼ରେ କମ୍ପ୍ଲିଟ୍ କରିବା ପାଇଁ। ଆମର ଗୋଟେ ଏଠାକାର ବିଶେଷତ୍ୱ ହେଉଛି ଦଶମୀର ଦହି ପଖାଳ। 10,000 ଲୋକଙ୍କର ଦହି ପଖାଳ ତିଆରି ହୁଏ। ଆଉ 2,000 କିଲୋ ପାଖାପାଖି ନଡ଼ୁ ଗୋଟେ ଭୋଗ ଆମର ହୁଏ, ଯାହାକି ଆମର ସମସ୍ତ ଦୋକାନୀକୁ ବଣ୍ଟାଯାଏ। କଟକ ଦଶହରାର ଆଉ ଏକ ରୋଚକ ତଥ୍ୟ ହେଲା କେତୋଟି ମଣ୍ଡପରେ ମା ଦୁର୍ଗାଙ୍କର ପାରମ୍ପରିକ ନାମକରଣ କରାଯାଇଛି, ଯେମିତିକି ବାଲୁବଜାର ମଣ୍ଡପରେ ମା ଦୁର୍ଗାଙ୍କର ନାମ ହେଲା ବଡ଼ ଭଉଣୀ, ଚାନ୍ଦିନୀ ଚୌକ ମଣ୍ଡପରେ ସାନ ଭଉଣୀ ଏବଂ ମାଛୁଆ ବଜାର ମଣ୍ଡପରେ ଭଣ୍ଡାରୀ ଘର ଦୁର୍ଗା। ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ପାଣି। ମୁଁ ପ୍ରଥମେ କଟକ ସହରବାସୀ ତଥା ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ଶାରଦୀୟ ଅଭିନନ୍ଦନ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ତରଫରୁ ଜଣାଉଛି। ଏବଂ ଇଏ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ବହୁ ପୁରାତନ ପୂଜା କମିଟି। ଇଏ 1819 ମସିହାରେ ରଜାଙ୍କ ଦ୍ୱାରା ମଣ୍ଡପ ସ୍ଥାପିତ କରାଯାଇଥିଲା। ତା ପୂର୍ବରୁ ଆମର ପୂଜା ରଜାଙ୍କ ଦ୍ୱାରା କରାଯାଉଥିଲା। ଇଏ ହେଉଛନ୍ତି ସାନ ଭଉଣୀର ମାନ୍ୟତା। କଟକ ସହରରେ 5 ମୂର୍ତ୍ତି ହେଉଥିଲେ, କାଳକ୍ରମେ ଏବେ 175 ମୂର୍ତ୍ତି ହେବାକୁ ବସିଲେଣି। ସବୁ ଭଉଣୀମାନେ ଏଠିକି ଆସନ୍ତି ଏବଂ ଶେଷ ସାନ ଭଉଣୀ ହିସାବରେ ସେମାନେ ଦର୍ଶନ କରିକି ଯାଆନ୍ତି। ସେମାନେ ଜଳାଶୟ ହୋଇସାରିଲା ପରେ ଆମର ଦ୍ୱାଦଶୀ ଦିନ ଆମର ଭସାଣ ହୁଏ। ଏବଂ କଟକ ସହରରେ କୌଣସି ଜାଗାରେ ମୀନା ବଜାର ନାହିଁ, ଚାନ୍ଦିନୀ ଚୌକ ଏକମାତ୍ର ଜାଗା, ସେଠି ମୀନା ବଜାର କରାଯାଏ। 2022 ମସିହା ସୁଦ୍ଧା କଟକ ସହରରେ 170 ଉର୍ଦ୍ଧ ମଣ୍ଡପରେ ମା ଦଶଭୁଜା ଦୁର୍ଗା ଏବଂ ହର ପାର୍ବତୀ ପୂଜା ପାଇଥାନ୍ତି। ସମୟକ୍ରମେ କଟକ ଦଶହରାରେ ଚାନ୍ଦି ମେଢ଼ ଓ ମାଙ୍କର ସୁନା ମୁକୁଟ ମଣ୍ଡପମାନଙ୍କର ଗୌରବ ବୃଦ୍ଧିରେ ସହାୟକ ହୋଇପାରିଛି। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ ଯେଉଁସବୁ ମଣ୍ଡପରେ ହରପାର୍ବତୀ ପୂଜା ପାଆନ୍ତି ସେଗୁଡ଼ିକ ହେଲା ଶଙ୍କରପୁର ବାଦାମବାଡ଼ି, ନୟା ସଡ଼କ, ତୁଳସୀପୁର ଏବଂ ଗଣେଶ ଘାଟ ପୂଜା ମଣ୍ଡପ। ସମଗ୍ର ସହରରେ 28 ଚାନ୍ଦି ମେଢ଼ରେ ସୁସଜ୍ଜିତ ହୋଇ ମା ଦୁର୍ଗା ପୂଜା ପାଇଥାନ୍ତି। ତେବେ ଏହି ଚାନ୍ଦିମେଢ଼ମାନଙ୍କ ମଧ୍ୟରୁ ଓଜନରେ ସର୍ବବୃହତ୍ ହେଉଛି ଚାଉଳିଆଗଞ୍ଜ ମଣ୍ଡପର ମେଢ଼, ଯେଉଁଥିରେ 5 କ୍ୱିଣ୍ଟାଲ ଚାନ୍ଦି ଖଚିତ ହୋଇଛି। ସେହିପରି ଉଚ୍ଚତାରେ ସର୍ବବୃହତ୍ ଚାନ୍ଦିମେଢ଼ ହେଉଛି ଶଙ୍କରପୁର ବାଦାମବାଡ଼ିର ଚାନ୍ଦିମେଢ଼। ତେବେ କଟକ ସହରର ପ୍ରଥମ ଚାନ୍ଦିମେଢ଼ 1956 ମସିହାରେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା। ସେହିପରି କଟକ ସହରରେ ମା ଦୁର୍ଗାଙ୍କ ମସ୍ତକରେ ସୁନାମୁକୁଟ ଲାଗିଥିବା ପୂଜା ମଣ୍ଡପର ସଂଖ୍ୟା 7। କଟକ ଦୁର୍ଗା ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଉଛି ପ୍ରତିଟି ମଣ୍ଡପର ନିଆରା ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ। କେଉଁଠି ସଙ୍ଗୀତ କାର୍ଯ୍ୟକ୍ରମ ତ କେଉଁଠି ଦକ୍ଷିଣ କି ପଶ୍ଚିମ ଓଡ଼ିଶାର ସୁଲଳିତ ବାଦ୍ୟ ବିଚିତ୍ରା। ସମୟକ୍ରମେ ବିଭିନ୍ନ ମଣ୍ଡପରେ ପୂଜା ସହିତ ସାଜସଜ୍ଜାରେ ଗୁରୁତ୍ୱ ଦେଖିବାକୁ ମିଳୁଛି। ବିଶେଷ କରି ବିଭିନ୍ନ ତତ୍ତ୍ୱ ବା ତଥ୍ୟ ଉପରେ ତୋରଣ ନିର୍ମାଣ ଓ ବୈଦ୍ୟୁତିକ ଆଲୋକମାଳାରେ ସାଜସଜ୍ଜା ପୂଜାର ଆକର୍ଷଣକୁ
ବହୁ ଗୁଣରେ ବଢ଼ାଇ ପାରିଛି। ତେବେ ଏତେ ସଂଖ୍ୟକ ମେଢ଼ ଏବଂ ବିପୁଳ ଜନସମାଗମକୁ ସୁନିୟନ୍ତ୍ରିତ କରିପାରେ ପ୍ରତ୍ୟେକଟି ପୂଜା କମିଟିର ସଦସ୍ୟମାନେ ରହିଥାନ୍ତି ସଦା ଜାଗ୍ରତ ଓ ତତ୍ପର ମଧ୍ୟ। କେବଳ ସେତିକି ନୁହେଁ, ଦଶହରା ସମୟରେ ସମଗ୍ର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ତଥା ଧନଜୀବନକୁ ସୁରକ୍ଷିତ ରଖିବା ଦିଗରେ କମିଶନରେଟ୍ ପୋଲିସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସହସ୍ରାବ୍ଦର ସହର ଏ କଟକ। ଏଠି ପୂଜାର ପରମ୍ପରା ସମ୍ପୂର୍ଣ୍ଣ ଅନନ୍ୟ। ଏଠି ସାମାଜିକ ଜୀବନଶୈଳୀରେ ପୂଜା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦୁଇ ବର୍ଷ କୋଭିଡ୍ ପରେ ଯେତେବେଳେ ଆମେ ଏ ବର୍ଷ ଶାରଦୀୟ ଉତ୍ସବକୁ ସ୍ୱାଗତ କରୁଛୁ, ଅଦମ୍ୟ ଉତ୍ସାହ ଲାଗି ରହିଛି ଜନସାଧାରଣଙ୍କ ମନରେ। ତେଣୁ ଏ ଉତ୍ସାହ ଆଜି କଟକ ପୋଲିସ ପାଇଁ ଗୋଟେ ପ୍ରକାର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ବର୍ଷ ପରେ ଆମେ ପୂଜା କରୁଛୁ, ଆମେ ଆଶା କରୁଛୁ ଭିଡ଼ ବି ଆଶାତୀତ ହେବ। ତେଣୁ ଆମର ଯେଉଁ ପୋଲିସ ବ୍ୟବସ୍ଥା ରହିଛି, ଏଇଟା ଗୋଟେ ସମ୍ବେଦନଶୀଳତାକୁ ନେଇକି ଏ ବ୍ୟବସ୍ଥା ରହିଛି। କାହିଁକିନା ଏଠି ଯେଉଁ ଲୋକ ବି ଆସିବ, ଉପଭୋଗ କରିବାକୁ ଆସିବ, ସିଏ ଶତ୍ରୁ ନୁହେଁ। ପୋଲିସର କାମ ହେଲା ଫ୍ୟାସିଲିଟେଟ୍ କରିବା, ତାକୁ କେମିତି ମେଢ଼ ପାଖରେ ଆସି ମାଆଙ୍କର ଦର୍ଶନ କରି ସେ କେମିତି ଫେରିବ, ସେଇଟା ଆମ ପୋଲିସ ବନ୍ଦୋବସ୍ତର ମୁଖ୍ୟ ଲକ୍ଷ୍ୟ। ଏଠି ଅନେକ ଅଧିକାରୀ ରହିଛନ୍ତି ଯେଉଁମାନେ କଟକର ପୂଜା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଠି ପୂଜା ଆଗରୁ ଆମେ ଶାନ୍ତି କମିଟି, ପୂଜା କମିଟି ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛୁ, ଥାନା ଲେବୁଲରେ ଆଲୋଚନା କରିଛୁ, ଡିସିପିଙ୍କ ଲେବୁଲରେ ଆଲୋଚନା କରିଛୁ, କମିଶନର ପୋଲିସଙ୍କ ଲେବୁଲରେ ଆଲୋଚନା କରିଛୁ। ଯେଉଁ ଇଣ୍ଟର ଡିପେଣ୍ଡେନ୍ସ ଯେଉଁଟା ରହିଛି, ଆଉ ବିଶେଷ କରି ଯେଉଁ ଆମର ସାହି ମୁରବୀ ହୁଅନ୍ତୁ ବା ପୂଜା କମିଟି ହୁଅନ୍ତୁ, ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି, ସେଟାକୁ ସବୁବେଳେ ପୋଲିସ ଏନକ୍ୟାସ୍ କରି ରହିଛି। ମୋର ଦୃଢ଼ ବିଶ୍ୱାସ ଏଇ ବର୍ଷ ଯେଉଁ ପୂଜା ହେବ, ଯେଉଁ ଅତୀତର ପରମ୍ପରା ରହିଛି ଭାଇଚାରାର, ସହୃଦୟତାର ଆଉ ସମନ୍ୱୟର, ସେ ପରମ୍ପରାକୁ କଟକ ଜନସାଧାରଣ ବଜାୟ ରଖିବେ। ଆମେ ପୁରା ପ୍ରସ୍ତୁତ, କମିଶନରେଟ୍ ପୋଲିସ। ମୋର ଦୃଢ଼ ବିଶ୍ୱାସ ଯେ ଆମେ ଏ ବର୍ଷ ପୂଜା ଆହୁରି ଭଲ ଭାବରେ ଲୋକଙ୍କ ପାଇଁ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନୁରୂପ ଭାବରେ ଦଶହରା ସମୟରେ ସହରରେ ଅସମ୍ଭବ ଜନଗହଳି ଦେଖିବାକୁ ମିଳେ। ସହରରେ ଜନଗହଳିର ସୁନିୟନ୍ତ୍ରଣ ଓ ଯାନବାହନ ଚଳାଚଳକୁ ନେଇ ଟ୍ରାଫିକ୍ ପୋଲିସର ଦାୟିତ୍ୱ ବହୁମାତ୍ରାରେ ଏହି ସମୟରେ ବଢ଼ିଯାଇଥାଏ। ନମସ୍କାର। କଟକ ଦଶହରା ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଛୁଟି ଆସନ୍ତି କଟକ ଦୁର୍ଗାପୂଜା ଉପଭୋଗ କରିବା ପାଇଁ। କାହିଁ ଆବହମାନ କାଳରୁ କଟକରେ ବହୁତ ଜାକଜମକରେ ହର୍ଷ ଉଲ୍ଲାସ ସହିତ ଦୁର୍ଗାପୂଜା ପାଳନ କରାଯାଇଥାଏ, ଏବଂ କଟକ ସହରର ଯେଉଁ ମେଢ଼ ତା'ର ଗୋଟେ ସ୍ୱତନ୍ତ୍ରତା ଅଛି। ଏଠି ଚାନ୍ଦି ମେଢ଼, ସୁନା ମେଢ଼, ଯେଉଁ କଟକର ଫିଲିଗ୍ରି ୱାର୍କ, ଯେଉଁ ଆମେ ରୂପା କାରିଗରମାନଙ୍କର ଯେଉଁ ନିଖୁଣତା, ତାହା ମେଢ଼ରେ ପ୍ରତିପାଦିତ ହୋଇଥାଏ। ତେଣୁ କଟକ ସହରର ଦୁର୍ଗାପୂଜା ଅନନ୍ୟ, ଏଥିରେ ବହୁତ ଜନସମାଗମ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଟକ ପୋଲିସର ବା ଓଡ଼ିଶା ପୋଲିସର ଗୋଟେ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଥାଏ, ପୂଜାଟାକୁ କେମିତି ସୁରୁଖୁରୁରେ ଲୋକେ ଉପଭୋଗ କରିବେ, ଲୋକଙ୍କର ଯେମିତି କିଛି ଇନକନଭିନିଏନ୍ସ ନ ହେବ, ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ କଟକ ସହରର ସମସ୍ତଙ୍କୁ କଟକ ଅର୍ବନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦଶହରାର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ମୌଳିକ ଭାବରେ ଏହା ହିନ୍ଦୁମାନଙ୍କର ପର୍ବ ହୋଇଥିଲେ ହେଁ, ଅନ୍ୟ ଧର୍ମ ଓ ସମ୍ପ୍ରଦାୟର ଲୋକମାନଙ୍କର ସହଯୋଗ ଓ ସଦିଚ୍ଛା ଏହି ଉତ୍ସବର ଗାରିମାକୁ ବହୁଗୁଣିତ କରିଥାଏ। ଏମିତିକି କେତେକ ପୂଜା କମିଟିରେ ଅନ୍ୟ ଧର୍ମ ଓ ଜାତିର ବିଶିଷ୍ଟ ବ୍ୟକ୍ତିମାନେ ସକ୍ରିୟ କର୍ମକର୍ତ୍ତା ଭାବରେ ପୂଜା କାର୍ଯ୍ୟ ସୁପରିଚାଳନାରେ ଯୋଗଦାନ ଦେଇଥାନ୍ତି। ପ୍ରଦୀପ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ମଙ୍ଗଳାବାଗ ଦୁର୍ଗା ପୂଜା ସମିତି। 2015 ମସିହାରେ ଆମର ଚାନ୍ଦି ମେଢ଼ ତିଆରି ହୋଇଥିଲା। ଆପାତତଃ 3 କ୍ୱିଣ୍ଟାଲ୍ 80ରୁ 4 କ୍ୱିଣ୍ଟାଲ୍ ଭିତରେ ବର୍ତ୍ତମାନ ଆମର ମୋଟାମୋଟି କାର୍ଯ୍ୟକ୍ରମ ହୋଇଛି, ଏବଂ ସୁନା ମୁକୁଟ ଏବଂ ମାଆଙ୍କର ଚମ୍ପାମାଳ, ଇଏ ଆଭରେଜ 10 କେଜି ଓଜନର ସୁନା ଜିନିଷ ମାଆଙ୍କର ଶୋଭା ପାଉଛି ଅଳଙ୍କାର ହିସାବରେ। ଦଶମ ଦିନ ଆମର ଏଠି ମାଆଙ୍କର ଅପରାଜିତା ପୂଜା ହୁଏ, ଚୂଡ଼ା ଅଗସା ଭୋଗ ହୁଏ, ସେଇଟା ହେଉଛି ଆମର ଗୋଟେ ଆକର୍ଷଣ। ବିଶେଷ କରି ଆମର ଏଠି ଭାଇଚାରା ସହର ଯାହା କହୁଛନ୍ତି, ତାହା ମଙ୍ଗଳାବାଗ ପୂଜା କମିଟି ଦିଗ୍ଦର୍ଶନ ଦେଇଛି ଯେ ଆମର ବିଗତ ଦିନରେ
40 ବର୍ଷ 50 ବର୍ଷ ପୂର୍ବରୁ ଯିଏ ବୁଝୁଥିଲେ ସିଏ ଜଣେ ମୁସଲିମ ଲୋକ ଇରଫାନ ମୁନ୍ସି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ପୂଜା କମିଟିରେ ଆମେ ମୁସଲିମର ଆମର ସମ୍ପ୍ରଦାୟର ଆମର ଭାଇମାନେ କର୍ମକର୍ତ୍ତା ଅଛନ୍ତି ତଥା ଶମଶେର ମହମ୍ମଦ ଯିଏକି ଆମର ଉପଦେଷ୍ଟା ଆଡ଼ଭାଇଜର। ତେଣୁକରି ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସାମ୍ପ୍ରଦାୟିକରୁ ଉର୍ଦ୍ଧ୍ୱରେ ଏ ଜାଗାରେ ଆମେ ସମସ୍ତଙ୍କୁ ନେଇକି ଏ ଦଶହରା ପାଳନ। ପୂଜା ଆସିଲେ ଜାତି ବର୍ଣ୍ଣ ଧର୍ମ ଧନୀ ଦରିଦ୍ର ନିର୍ବିଶେଷରେ ସାରା ସହରର ବାସିନ୍ଦା ଗୋଟିଏ ପରିଚୟ ବହନ କରନ୍ତି, ତାହା ହେଲା କଟକିଆ। ପୂଜାକୁ ସଫଳ ଓ ଶାନ୍ତିପୂର୍ଣ୍ଣ କରିବାକୁ ଆଗେଇ ଆସନ୍ତି ସମସ୍ତେ, ଏମିତିକି ରାଜନୈତିକ ନେତୃବର୍ଗ ମଧ୍ୟ ଦଳୀୟ ଭାବନାରୁ ଊର୍ଦ୍ଧ୍ୱକୁ ଯାଇ ପୂଜାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ କରିବାକୁ ଆଗେଇ ଆସିଥାନ୍ତି। ଦଶହରା ସମୟରେ କଟକ ସହର ସଜେଇ ହୋଇଯାଏ ରଙ୍ଗ ବେରଙ୍ଗ ରୂପ ସମ୍ଭାରରେ। ପ୍ରତିଟି ମଣ୍ଡପ ପାଖରେ ଖୋଲିଥାଏ ମନୋହରୀ ଖେଳନା ଓ ଭଳିକି ଭଳି ଖାଦ୍ୟ ସାମଗ୍ରୀର ଆଖିଝଲସା ଦୋକାନ। କେତେକ ମଣ୍ଡପ ପାଖରେ ଖୋଲିଥିବା ମୀନା ବଜାର ବିଶେଷ କରି ପିଲାମାନଙ୍କ ଆଗ୍ରହର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସମସ୍ତଙ୍କୁ ନମସ୍କାର। କଟକ ଆପଣ ସମସ୍ତେ ଜାଣିଛନ୍ତି ପୁରୁଣା ସହର, ଭାଇଚାରାର ସହର, ଔର ଦୁର୍ଗା ପୂଜା ପାଇଁ କିମ୍ବା ବାଲିଯାତ୍ରା ପାଇଁ ବହୁତ ପ୍ରସିଦ୍ଧ। ସେହି ହିସାବରେ ଆମେ ଦୁର୍ଗା ପୂଜା ଆଗରୁ 2-3 ମାସରୁ ଆମର ପ୍ରିପାରେସନ୍ ଚାଲୁଥିଲା। ସବୁ ପୂଜା କମିଟି ମାନଙ୍କ ସାଙ୍ଗରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ମେମ୍ବର୍ସ ସମସ୍ତଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନ, ପୋଲିସ, ଆମେ ସମସ୍ତେ ମିଶିକି ମିଟିଂସ ନେଇଥିଲୁ। ଶାନ୍ତି କମିଟି ବି ସମସ୍ତେ ଥିଲେ, ସେମାନଙ୍କର ସୁବିଧା ଅସୁବିଧା ଆମେ ବୁଝୁଥିଲୁ। ଏକର୍ଡ଼ିଂଲି ଆମେ ସବୁ ପ୍ରକାର ଆସ୍ପେକ୍ଟସରେ ଆମେ ଷ୍ଟେପ୍ସ ନେଇଛୁ। ଆମର ପ୍ରିପେୟାର୍ଡ଼ନେସ୍ 2 ମାସ ଭିତରେ ବହୁତ ସ୍କିମାଟିକାଲି ଠିକ୍ ଥିଲା। ୱେଦର ଇଟ୍ ଇଜ୍ ଛୋଟ ଛୋଟ ରାସ୍ତା କରିବାର କଥା ହଉ କିମ୍ବା ଷ୍ଟ୍ରିଟ୍ ଲାଇଟିଂ କରିବାର ଅଛି, ଟେମ୍ପରାରୀ ଲାଇଟିଂ ହଉ, କେଉଁ କେଉଁ ଜାଗାରେ ଏବେ ବର୍ଷା ପାଣି ଯେମିତି ହେଉଥିଲା ସେଇଟା ଡ୍ରେନେଜ୍ କ୍ଲିନ୍ କରିବାର କଥା, ବେଳେବେଳେ ଆମର ତାର ବି ଉପରେ ହେଉଥିଲା ସେଇଟାକୁ କେମିତି ଆମେ ଲିଫ୍ଟ କରୁ ସଦର ପଣ୍ଡାଲ ଠିକ୍ରେ ଭସାଣି ପାଇଁ ଯାଉଥିବ, ଅଦର ଫେସିଲିଟିଜ୍ ପାଣିର ସପ୍ଲାଇ କିମ୍ବା ଟଏଲେଟ୍ସ ଏନି ଅଦର ଆସ୍ପେକ୍ଟ, ସବୁ ପ୍ରକାର ଆମେ ଆସ୍ପେକ୍ଟସ୍ ଭେରି ଷ୍ଟ୍ରଙ୍ଗଲି ଦେଖିଥିଲୁ। ଇନଫ୍ୟାକ୍ଟ ଇନ୍ ଦ ମିନ୍ ଟାଇମ୍ ମଧ୍ୟରେ ଆମର ଫାୟାର୍ ସେଫ୍ଟି ଉପରେ ବି ଆମର ଗୋଟେ ପ୍ରୋସେସ୍ ଥିଲା। ସୋ ସବୁ ପଣ୍ଡାଲକୁ ଆମେ ଏନ୍ସ୍ୟୁର୍ କରିଥିଲୁ କି ସେ ଫାୟାର୍ ସାର୍ଟିଫିକେଟ୍ ବି ଗୋଟେ ଦେବେ। ନର୍ମାଲ ଇନ୍ସପେକ୍ସନ୍ ହୁଏ ବଟ୍ ଅଲ୍ ପଣ୍ଡାଲ୍ସ ଆର୍ ସାର୍ଟିଫାଇଡ୍ ଫର୍ ଫାୟାର୍। ସୋ ସେହି ପ୍ରକାର ଆମେ ପ୍ରପର୍ଲି କରିଛୁ। ଟେମ୍ପରାରୀ ଇମର୍ସନ୍ ପଣ୍ଡସ୍ ବି ଆମେ ତିଆରି କରିଥିଲୁ। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଧନ୍ୟବାଦ ଜଣାଇବି କି କେତେ ପ୍ରାୟୋରିଟି ଦେଇଛନ୍ତି। ସ୍ପେଶାଲ ମିଟିଂସ ବି ହେଉଥିଲା ସ୍ପେସିଫିକାଲି ଫର୍ କଟକ ଆଣ୍ଡ ଭୁବନେଶ୍ୱର, ଆଣ୍ଡ ସେ କମିଟମେଣ୍ଟ ଯେଉଁ ଦେଇଥିଲୁ ସେ ତାଙ୍କୁ ଆମେ ମିଟିଂସରେ ସେ ସବୁ କମିଟମେଣ୍ଟକୁ ଆମେ ପ୍ରପର୍ଲି ଫିଲ୍ଡକୁ ନେଇକି ଆମେ ଇମ୍ପ୍ରୁଭମେଣ୍ଟ କରିପାରିଛୁ। ଆଣ୍ଡ ଆଟ୍ ଦ ସେମ୍ ଟାଇମ୍ ଜୁରିଙ୍ଗ ଦୁର୍ଗା ପୂଜା ଯେଉଁ ଇସ୍ୟୁସ୍କୁ ଆମେ ଆଇଡେଣ୍ଟିଫାଏ କରିକି ଆଗାମୀ ଦିନରେ ପର୍ମାନେଣ୍ଟ ସଲ୍ୟୁସନ୍ସ କେମିତି କରିପାରିବ, ୱେଦର ଇଟ୍ ଇଜ୍ ରୋଡ୍ସ ଅର୍ ଏନି ଅଦର ଆସ୍ପେକ୍ଟସ୍ ଟଏଲେଟ୍ସ, ଆମେ ସେ ଷ୍ଟେପ୍ସ ବି ସବୁ ନୋଟ୍ କରିଛୁ। ସୋ ୱି ୱିଲ୍ ଓନ୍ଲି ଇନକ୍ରିଜ୍ ଫର୍ଦର୍। ଆମେ ନେକ୍ସଟ ଇୟର୍ ଆଗାମୀ ବର୍ଷରେ ବି ଯେଉଁ ଦୁର୍ଗା ପୂଜା ହୁଏ ଆହୁରି ବେଟର୍ ହେବ। ଆଣ୍ଡ କଟକ ଯେଉଁ ଚାହିଁବ, ଯେଉଁ ପୂଜା ପଣ୍ଡାଲ ପାଇଁ ଯେଉଁ ପ୍ରସିଦ୍ଧ ଥିଲା, ଯେଉଁ ଫେମସ୍ ରହିଛି, ସେଇଟାକୁ ଆମେ କଣ୍ଟିନ୍ୟୁଅସ୍ଲି ଇମ୍ପ୍ରୁଭ୍ କରିବୁ। ସୋ ୱିଥ୍ ଦ ଗାଇଡେନ୍ସ ଅଫ୍ ଅନରେବୁଲ୍ ଚିଫ୍ ମିନିଷ୍ଟର ଆଣ୍ଡ ଅଲ୍ ଦ ସେକ୍ରେଟେରିଜ୍ ଆଣ୍ଡ ଅନରେବୁଲ୍ ମେୟର ଆଣ୍ଡ ଅଲ୍ ଦ ଅନରେବୁଲ୍ MLAs, MPs, ଆମେ ସେଇଟା ବି ଆମେ ଠିକ୍ କରିବୁ ବୋଲି ଆମେ ଆଶା ରଖୁଛୁ। ଥ୍ୟାଙ୍କ ୟୁ ଭେରି ମଚ୍। କଟକ ଦୁର୍ଗା ପୂଜାର ଆଉ ଏକ ଆକର୍ଷଣୀୟ ଦିଗ ହେଲା ଏହାର ପରିସମାପ୍ତି ଅର୍ଥାତ୍ ଭସାଣି ଉତ୍ସବ। ଦଶହରାର ଠିକ୍ ପରଦିନ ପାଳିତ ହେଉଥିବା ଏହି ଭସାଣି ଉତ୍ସବରେ ଯେତିକି ଥାଏ ଦୁଃଖ ସେତିକି ଥାଏ ପୁଲକ। ମା ବିସର୍ଜିତ ହେବାକୁ ଯାଉଛନ୍ତି, ଏହି ବିଷାଦରେ କଟକିଆ ଘାରି ହେଉଥିବା ବେଳେ ଗୋଟିଏ ଅଜଣା ପୁଲକରେ ନାଚି ଉଠୁଥାନ୍ତି ମା ଦଳର ତାଳେ ତାଳେ। ମା ଦୁର୍ଗାଙ୍କ ବିଦାୟକାଳୀନ ଯାତ୍ରା ବା ଭସାଣି ପର୍ବରେ ବେଶ ଜନସମାଗମ ଦେଖିବାକୁ ମିଳେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରତ୍ୟେକଟି ମେଢ଼ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ ଘାଟ ବା ଦେବୀଗଡ଼ାଠାରେ ଉପସ୍ଥିତ ହୁଅନ୍ତି। ଏହି ଭସାଣି ଉତ୍ସବ ଉପଲକ୍ଷେ ଆୟୋଜିତ ମୀନା ବଜାରରେ ଜନତାଙ୍କ ଭିଡ଼ ବେଶ ଦେଖିବାକୁ ମିଳେ। ଏହି ଅସ୍ଥାୟୀ ବଜାରକୁ ଦେଖିଲେ ଲାଗେ ସତେ ଯେମିତି ଗୋଟେ ଛୋଟ ବାଲିଯାତ୍ରା। ପୂଜା ପାଇଁ ମାଟି ଉଠିବା ଦିନଠୁ ମାଙ୍କର ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବା ପଛରେ କଟକ ମହାନଗର ଶାନ୍ତି କମିଟିର
ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପ୍ରତିଟି ପୂଜା କମିଟି ସହିତ ସୁସମନ୍ୱୟ ରକ୍ଷା କରି ଶାନ୍ତି ଓ ଭ୍ରାତୃତ୍ୱପୂର୍ଣ୍ଣ ବାତାବରଣରେ ଦଶହରାର ସୁପରିଚାଳନା ପାଇଁ ଶାନ୍ତି କମିଟି ସଦା ତତ୍ପର ରହିଥାଏ। ମୁଁ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କୀର ଏବଂ କଟକ ମହାନଗର ନିଗମର ପ୍ରାୟ 28-29 ବର୍ଷ ଧରି ଏ ବିଭିନ୍ନ ମେଢ଼ ଦୁର୍ଗା ମଣ୍ଡପକୁ କୋଅର୍ଡ଼ିନେଟ୍ କରିବା ଦାୟିତ୍ୱ ନମ୍ରତାର ସହିତ ଆକୁ ନିର୍ବାହ କରୁଛି। ଓଡ଼ିଶାରେ ଶକ୍ତି ପୂଜା ଏ ବହୁ ପୁରାତନ, କେଉଁ ଆଦି ଅନନ୍ତ କାଳରୁ ଘଟ ଜରିଆରେ ଶକ୍ତି ପୂଜା ଆମେ କରିବାର ଆମର ପରମ୍ପରା ରହିଛି। ଏବଂ କଟକର ବିଶେଷତ୍ୱ ହେଉଛି ଦଳ ମତ ଧର୍ମ ଜାତି ସମ୍ପ୍ରଦାୟ ନିର୍ବିଶେଷରେ ଦୁର୍ଗା ପୂଜାରେ ସମସ୍ତେ ଏକାକାର, ଏକ ସମସ୍ତେ ଏକ ହେଇକରି ଏ ସହରରେ ଦୁର୍ଗା ପୂଜା ପାଳନ କରୁଛନ୍ତି। ଏବଂ ଯାହା ହଉ 22 ବର୍ଷ ଧରି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଜିରୋ ଇଣ୍ଟରଫିଏରେନ୍ସ ରେଦର ତାଙ୍କ ଅଧୀନରେ ଥିବା ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, କମ୍ୟୁନିଟି ପୁଲିସିଂର ଇଏ କଟକର ଦୁର୍ଗା ପୂଜା ହେଉଛି ଏକ ନିଚ୍ଛକ ଉଦାହରଣ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, କମ୍ୟୁନିଟି ସହିତ ସମ୍ପର୍କ ରଖି ସର୍ବତ ଭାବେ ସଫଳ କରୁଛି। ଶାରଦୀୟ ଅଭିନନ୍ଦନ କଟକବାସୀ ଓଡ଼ିଶାବାସୀଙ୍କୁ ଆଜିର ଏ ଶୁଭ ଅବସରରେ ଜଣାଇବା ସହିତ ଦେବୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏତିକି ମୁଁ ପ୍ରାର୍ଥନା କରୁଛି। କଟକରେ ଦଶହରା କେବଳ ଏକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ବରଂ କଟକିଆଙ୍କ ଜୀବନଧାରାର ଏକ ନିରବଚ୍ଛିନ୍ନ ଅଙ୍ଗ। କଟକ ସହିତ ଦଶହରା ଶବ୍ଦର ସାମଞ୍ଜସ୍ୟ ପିଢ଼ି ପିଢ଼ି ଧରି ରହିଆସିଛି, ଆଉ ରହିଥିବ ମଧ୍ୟ।